ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭାବିଲି, ଚାଲନ୍ତୁ ଆଜି କିଛି ନୂଆ ଆଇଟମ୍ ବନେଇବା। ନୂଆ ଆଇଟମ୍ କ'ଣ ନା ଚିକେନ୍ ଆଣିଯିବା, ଚିକେନ୍ର କିଛି ନୂଆ ଆଇଟମ୍ ବନେଇବା। ଭାବିଲି କ'ଣ ବନେଇବି, କ'ଣ ବନେଇବି? ବାଟରେ ମୋତେ ସଡନ୍ ଜୁଟିଲା, ଚାଲନ୍ତୁ ଆଜି ମଲାଇ ଚିକେନ୍ ବନେଇବା। ତ ବହୁତ ଖରା ହେଉଥିଲା, ତଥାପି ମୁଁ ବାହାରି ଗଲି ଆଣିବା ପାଇଁ ଚିକେନ୍। ତାପରେ ଏଠି ବାଟରେ ରିଲାଏନ୍ସ ମାର୍ଟ ଦେଖିଲି, କିଛି ସପିଂ କରିଦେଲି। ତାପରେ ଚିକେନ୍ ନେଇକି ପଳେଇ ଆସିଲି ଘରୁ। ତାକୁ ଭଲସେ ସଫା କରିଦେଇକି ସେଥିରେ ଗୋଲମରିଚ ଆଡ଼୍ କରିଦେଲି। ଗୋଲମରିଚ ପରେ ସେଥିରେ ଟିକେ ସଲ୍ଟ ଆଡ଼୍ କରିଦେଉଛି। ତାପରେ ଦେଖିବେ, ଦୁଇଟା ଯାଙ୍କୁ ମୁଁ ଭଲସେ ମେରିନେଟ୍ କରି ସାଇଡ଼୍ରେ ରଖିଦେଲି। ତାପରେ ମୁଁ ମୋ ପ୍ରିପାରେସନ୍ରେ ଲାଗିଗଲି। ଏଥିରେ ମୁଁ ଏବେ ପିଆଜ, କିଛି କାଜୁ, ଦୁଇଟା କଞ୍ଚା ଲଙ୍କା ବାଟିଛି। ତାପରେ ମୁଁ ଏଠି ପିଆଜ, ଅଦା, ରସୁଣ ବି ବାଟିକି ସାଇଡ଼୍ରେ ରଖିଦେଲି। ତାପରେ କଡ଼େଇରେ ମୁଁ ଏଠି କିଛି ତେଲ ଆଡ଼୍ କରୁଛି। ତେଲ ଆଡ଼୍ କଲା ପରେ ରଖିଥିବା ଯେଉଁ ପିଆଜ, ତାକୁ ମୁଁ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ରଖିଥିବା କାଜୁ, କଞ୍ଚା ଲଙ୍କା, ତାକୁ ବି ମିଶାଇକି ପକାଇଦେବା, କାହିଁକି ନା ଭାଜିକି ରଖି ସାରିଲା ପରେ ମୋତେ ଆକୁ କିଛି ପେଷ୍ଟ ବନେଇବାର ଅଛି, ଯେହେତୁ ଆର ପେଷ୍ଟ ଦରକାର ହୁଏ। ତ ଏଠି କଡ଼େଇରେ କିଛି ଗୋଟା ମସଲା ପକାଇକି ତାପରେ ଚିକେନ୍ ପକାଇଛି। ଦେନ୍ ମୁଁ ଏଠି ପକାଇଦେଲି କିଛି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଯେଉଁ ପିଆଜର ପେଷ୍ଟ ବନେଇଥିଲି, ତାକୁ ବି ପକାଇ ଦେଇଛି ଆଉ କିଛି ମସଲା ପକାଇ ଦେଇଛି, ଯେଉଁଟା ମୁଁ ଭୁଲି ଯାଇଛି କ୍ଲିପ୍ ନେବା ପାଇଁ। ଆପଣ ଆଡ଼ଜଷ୍ଟ କରିନେବେ। ତାପରେ କରି ହେଇସାରିଲା ପରେ ମୁଁ ଏଠି କିଛି କସ୍ତୁରୀ ମେଥି ଆଉ କପ୍ ଭରପୁର ମୁଁ କ୍ରିମ୍, ଫ୍ରେଶ୍ କ୍ରିମ୍ ପକାଇଛି। ତାପରେ ଆମର ରେଡ଼ି ହେଇଯାଇଛି ମଲାଇ ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।